ଜୀବ ହତ୍ୟା ଠାରୁ ବଳି ପାପ ନାହିଁ। ପବିତ୍ର ମନଠାରୁ ଆଉ ତୀର୍ଥ ନାହିଁ। ଅପଯଶ ଠାରୁ ବଳି ଆଉ ଶତ୍ରୁ ନାହିଁ। ଅପମାନ ଠାରୁ ବଳି ଆଉ ଲଜ୍ଜା ନାହିଁ। ପାପର ରାସ୍ତାରେ ଚାଲି ଅର୍ଜିତ କରିଥିବା ଧନ କେବେ ବି ଭୋଗ କରି ହେବ ନାହିଁ। ସେହି ଧନ କେବଳ ପ୍ରାୟଶ୍ଚିତରେ ହିଁ ଯାଇଥାଏ। ଭଗବାନ କାହାକୁ ଦୁଃଖ ଦିଅନ୍ତି ନାହିଁ। ଦୁଃଖ ଦିଏ ଆମର କର୍ମର ଫଳ। ଯଦି ଆମେ ଖରାପ କର୍ମ କରିବା, ତେବେ କର୍ମଫଳ ମଧ୍ୟ ଖରାପ ହିଁ ପାଇବା। ଆବଶ୍ୟକ ପୂରଣ ହୋଇଗଲେ ମଣିଷର ବ୍ୟବହାର ବଦଳି ଯାଇଥାଏ ଆଉ ତା ସହ କଥା ହେବା ଶୈଳୀ ମଧ୍ୟ ବଦଳି ଯାଇଥାଏ। ଯେଉଁମାନେ କଷ୍ଟ କ'ଣ ବୁଝିପାରନ୍ତି ନାହିଁ, ସେମାନେ କେବେ କାହାର ଦୁଃଖର କାରଣ ହୁଅନ୍ତି ନାହିଁ। ଅହଙ୍କାର ବି ଜରୁରୀ ହୋଇଥାଏ, ଯେଉଁଠି ନିଜ ଅଧିକାର, ଚରିତ୍ର ଆଉ ସମ୍ମାନର କଥା ଉଠିଥାଏ। ଗୀତାରେ ସବୁ କିଛି ଅଛି, କିନ୍ତୁ ମିଥ୍ୟା ନାହିଁ। ସ୍ୱର୍ଗରେ ସବୁ କିଛି ଅଛି, କିନ୍ତୁ ମୃତ୍ୟୁ ନାହିଁ। ଆଜିର ମଣିଷ ପାଖରେ ସବୁ କିଛି ଅଛି, କିନ୍ତୁ ଧୈର୍ଯ୍ୟ ନାହିଁ। ଦୁନିଆଟା ଦେଖ କେତେ ସ୍ୱାର୍ଥପର, କେହି ନୁହେଁ ଏଠି କାହାର। ଲୁହା ବଦଳାଏ ଲୁହାର ଆକୃତି, ପକାଇ ନିର୍ଘାତ ପାହାର। ଆଜିକାଲି ପିଲାମାନଙ୍କୁ କେବେ ବି ଧନୀ ହେବା ପାଇଁ ଶିକ୍ଷା ଦିଅନ୍ତୁ ନାହିଁ। ସେମାନଙ୍କୁ ସବୁବେଳେ ସୁଖୀ ହେବା ପାଇଁ ଶିକ୍ଷା ଦିଅନ୍ତୁ, କାରଣ ଏହାଦ୍ୱାରା ସେମାନେ ବଡ଼ ହେଲେ ଆପଣଙ୍କର ଅନୁଭୂତିର ମୂଲ୍ୟ ଦେବା ଶିଖିବେ, କିନ୍ତୁ ଅର୍ଥର ନୁହେଁ। ଯେତେବେଳେ ବିନା ଅଧିକାରରେ କିଛି ଛଡ଼େଇ ନିଆଯାଏ, ତେବେ ମହାଭାରତ ଆରମ୍ଭ ହୁଏ ଏବଂ ଯେତେବେଳେ ତୁମେ ନିଜର ଅଧିକାର ଛାଡ଼ି ଖୁସି ପାଅ, ତେବେ ରାମାୟଣ ଆରମ୍ଭ ହୁଏ। ମଣିଷର ଆପଣ ଯେତେ ବଡ଼ ଉପକାର କରନ୍ତୁ ନା କାହିଁକି, ପରବର୍ତ୍ତୀ ସମୟରେ ଆପଣଙ୍କର ସାମାନ୍ୟ ଭୁଲ ହେଲେ ସେ ସେହି ଉପକାର କଥା ବୁନ୍ଦାଏ ମାତ୍ର ମନେ ପକାଇବ ନାହିଁ। ସବୁଠାରୁ ମୂଲ୍ୟବାନ ହେଉଛି ସମୟ ଆଜ୍ଞା, ସମୟ ଆଉ ସମ୍ପର୍କ। ସମୟ ତାକୁ ଦିଅନ୍ତୁ, ଯିଏ ଆପଣଙ୍କର ସମୟର ମୂଲ୍ୟ ବୁଝିପାରିବ। ସମ୍ପର୍କ ତା ସହିତ ରଖନ୍ତୁ, ଯିଏ ଆପଣଙ୍କର ସମ୍ପର୍କର ଗୁରୁତ୍ୱ ବୁଝିପାରୁଥିବ। ଛୋଟ ନୁହେଁ ଏଇ ଜୀବନ ପଥ, ସରିଯିବ ଦିନେ ଏକଥା ସତ। ଖାଲ ଢିପ ନଈ ନାଳକୁ ଦେଖି ପଛ ଘୁଞ୍ଚା ଦିଏ ଯିଏ, ସେ ଦୁଃଖୀ। ଟଙ୍କାର ମହତ୍ଵ ଆଜି ଏତେ ବଢ଼ିଯାଇଛି ଯେ ପାଖରେ ଥିଲେ ପର ବି ଆପଣାର କରିନେଉଛନ୍ତି ଆଉ ପାଖରେ ନଥିଲେ ଆପଣାର ବି ପର କରିଦେଉଛନ୍ତି। କେହି କେବେ ନିଜ ଇଚ୍ଛାରେ ବଦଳି ନଥାଏ ଆଜ୍ଞା। ମିଳିଥିବା ଦୁଃଖ ଆଉ ସୁଖ ସମୟ ମଣିଷକୁ ବାଧ୍ୟ କରିଥାଏ। ମଣିଷର ଭାଗ୍ୟରେ ଯାହା ଥାଏ, ତାହା ହିଁ ଘଟିଥାଏ। ତାକୁ କେହି ବଦଳେଇ ପାରିବେ ନାହିଁ। ସାଇନ୍ସ ଯେତେ ଡେଭଲପ୍ କରିଲେ ବି ମଣିଷ ଜୀବନକୁ ରକ୍ଷା କରିପାରୁନାହିଁ। ମଣିଷ ଯେତେ ଦିନ ପାଇଁ ଏ ଧରା ପୃଷ୍ଠକୁ ଆସିଛି, ସେତିକି ଦିନ ତାର ଲୀଳା ଖେଳା କରି ପୁଣି ଫେରିଯିବ। ହୃଦୟ ସମସ୍ତଙ୍କର ପାଖରେ ଅଛି, ଭାବନା ବି ସମସ୍ତଙ୍କ ପାଖରେ ଅଛି, ବାସ୍ ପରିବର୍ତ୍ତନ ସମୟ ଅନୁସାରେ ହୋଇଥାଏ।